ଜୀବନ ଆୟୁଷ ଅନ୍ତିମ ପୃଷ୍ଠାରେ ମନ ଭାଳି ହୁଏ ଅନ୍ୟର ଚିନ୍ତାରେ। ଅନ୍ୟ ପାଇଁ ଲୁହ ଆଜି ବି ଝରୁଛି, ଅଶ୍ରୁଧାରେ ମୋର ନୟନ ଭିଜୁଛି। ଯଦି ହୋଇଥାନ୍ତି ଭୂପାଳ ନିର୍ଜର, ଭରନ୍ତି କ୍ଷଣିକେ ଭିକ୍ଷୁକ ଉଦର। ଜଠର ପାଇଁ ଯେ ସାଜିଛି ପାଷାଣ, କରନ୍ତି ଉଦ୍ଧାର ସାଜି ମୁଁ ଗିର୍ବାଣ। କାନ୍ଦୁଛି ଜନନୀ ଅନୁଚର ତାତ, ବୃଦ୍ଧ କାଳ ଆସି ହେଲା ଉପସ୍ଥିତ। କରି କଳଙ୍କିତ କହୁଛି କୁମର, ପିଅର ନୁହେଁ ମ ସଦନ କିଙ୍କର। ଜନ୍ମ କରି ସୁତ ଗର୍ବିତ ଜନକ, ପିତା ପାଇଁ ସୁତ ସାଜେ ବିଷ୍ଟାଭୁକ। ବିତାଡ଼ିତ କରେ ମୁନିବ ଆଗାର, ଅନ୍ଧକାର କରି ଜୀବନ ବାସର। ଅସହାୟ ପାଇଁ ଝରେ ମୋ ଲୋତକ, ଆଲୋକିତ ହୁଏ ଜଠର ପାବକ। ପଢ଼ାନ୍ତି ସଭିଙ୍କୁ ଆମୋଦ ପୁସ୍ତକ, ଯଦି ହୋଇଥାନ୍ତି ଦୀନ ବୃନ୍ଦାରକ।